friends, good morning. Hi, Kartalu. Hi. So, imagine. Yeah. You are going to see the new vlog. I am going to see the new vlog. एबे तार खाया पाएं क्या से सब बड़े निज्जे खाए किंतु आज कोई ला मक्ते तू आज कोई दबू अरे जो दोनों टिके इच्छा ही था ना सदिन कोई वो ये नाई मु मामा हाथ तो खाएगी मामा कोई दबू मते मामा पिंधे तो मते किंतु प्राय टाइम से तो निज्जे का मु निज्जे करता है निज्जे का था है निज्जे तार पाठ्य होमवर्क सब निज्जे करता है आउ ताको खुआई देबी जाऊची खुआसर आप कथा आज तो सोमवार कौन अच्छी अरुआ रोसे कर मोर भी सोमवार आज तेरे आज आपने जानते आज विश्व प्रसिद्ध महाप्रभु श्री जगन्नाथ रथ यात्रा आमे जेहेतु पुरी रे रोचु रथ यात्रा आपने जानते आम मानी के स्पेशल आज कौन रोष करना सेयर करी जाऊची कुटुक एवं खुआई दिए देखो फ्रेंड्स आज कौन रोष करी आपली आज तो सोमवार रथ जात्रा से आज कौन करुच्ची देखो मुझे अदा हे खेचेड़ी करी डालमा भजा करी आपण मान देखा देखु था कमी कौन मुझे देखो फ्रेंड्स गोटे प्रथम गोटे नहीं गली गोटे डिस्टे डिस् अन करदे घी पक घी जो घीटा कि मुझे हाथ में ही मुझे घर तैयारी कर जस्ट घीटा टे गरम हवा को देज पत्र जीरा पकड़े कंचा मुगटा ना टे पटी गोटे के अलग टेस्ट देता है मैंने जाऊ जाऊ टाइप लगी था आप भजा मुग सब ने चाउल सागर भजा मुगटा ही बहुत भल लगी था गरम हो जोर से आमती कौन कर देखा पाटा को ना मुझे फुटिया पाइका छाड़ दे डालमा पाइका पर काटिद कौन काटू देखता मैंने पर
तले पानी की साजरे करते जल्दी हो जाए भंडाटा फास्ट काटि ना भंडाटा कौन टे पची जा भंडा तापर कदमी पोटल कखारु बीन आलु देखिए डालमा डालमाटा बनाऊ देखते मैंने भल लगे मत कह देख परिवार कटा ए सर खाली जस्ट आलु गोटे पकईदेवि कहीं डालमारे बेस तो आलु पकानी कि झील जेहेतु खाऊ डालमा तार टे आलु दरकार आपण मैंने जानते छोट पा आलु खाई था पर किसी खाई न थाटा मुझे चकटी दिए भात चकटिकी पर दे दिए जापारे आई केवल आलुटे हिं पकाच आलुटा को मत चोपा छड़े पक दिए चोपा चंचा आलु चंचा जो कहते छड़े पनीर की तरह काटिदे पर कटा अलरेडी सरीगला मोर एवं डालमाटा करवा मैंने देखु था कमी कौन मुझे डालमा कर भजापी काटी ଥିଲେ ପାଣିଟା ବି ତାତି ଗଲାଣି ଚାଉଳ ମୁଗ ଧୋଇକି ପକାଇଦେବା ଚାଉଳ ନେଇଯାଇଛି ତାପରେ ମାଖିକି ଚାଉଳ 100 ଗ୍ରାମ ଖଣ୍ଡ ମୁଗ ନେଇ ପକାଇବା ଏଇଟା ଆମ ଗାଁ ମୁଗଟା ଭଜା ମୁଗଟା ଭଲଟା ଗୋଟେ ଅଲଗା ଟେଷ୍ଟ ଦେଇଥାଏ ସେ ମୁଗ ଠାରୁ ଏବେ ଧୋଇଦେବା ଅଧିକ ପରିମାଣର ଲୁଣ ଖାଇଥାଉ କାରଣ ଇଏ ଲୁଣଟା ଆଙ୍କୁ ଟିକେ ଭଲ କାରଣ ମୁଁ ଯେତେ କମ୍ ପକାଏ ନା ସେ ପୁଣି ଅଧିକ ଅଧିକ ଲୁଣ ଖାଇଦିଏ ଇଏ ଏବେ ରହିଲା ଏବେ ଡାଲମା କରିବା ଡାଲମାଟାକୁ ଭାବୁଛି କରିବା ପ୍ରେସର୍ରେ ହିଁ କରିଦେବା ଜଲ୍ଦି ହେଇଯିବ ଡାଲମା ପାଇଁକା ଦେଖନ୍ତୁ ସବୁ ପରିବା ଆଡ୍ କରିଦେଇଛି ତାପରେ ଡାଲି ଆଉ ଅଦା ତେଜପତ୍ର ହେଙ୍ଗୁ ଲୁଣ ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି ତାକୁ ଏବେ ବସାଇଦେବା 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆଉ ମୁଁ ଆଉ ଗୋଟେ କଥା କହିବାକୁ ଭୁଲିଯାଇଥିଲି ଯେ ମୁଁ ଅଦା ହେଙ୍ଗୁ ଖେଚୁଡ଼ି କରୁଥିଲି କିନ୍ତୁ ଅଦାଟାକୁ ହିଁ ପକାଇବାକୁ ଭୁଲିଯାଇଥିଲି ଏବେ ପଛରେ ଆଡ୍ କରିଦେଇଛି ଆଉ ପ୍ରେସର୍ରେ ଡାଲିଟାକୁ ବସାଇଦେବା ଦେଖନ୍ତୁ ଫ୍ରେଣ୍ଡସ୍ ଗୋଟେ ପିଲାଟେ କ'ଣ ଖାଉଛି କାଦେଇ କାଦେଇକି ରେଡ଼ି ହେଇକି ଉପମା ତରକାରୀ ଆଉ କ'ଣ ପକୋଡ଼ି ଆଉ ବରା ଫରା ପଡ଼ିଛି ନା କ'ଣ ଏବେ ଭଜାଟା ଭାଜିଦେବା ଭଜା ପାଇଁ ମୋତେ କଢ଼େଇ ବସାଇକି ତେଲ ପକାଇ ଦେଇଛି ତାତିଗଲା ଅଲରେଡ଼ି
ଗୋଟିଏ ଜିରା ପକାଇଦେବା। ଜିରା ପକାଇଲା ପରେ ଏବେ ପରିବା ପକାଇଦେବା। ପରିବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ଆଉ ତା'ପରେ ପୋଟଳ ବିନ୍ କଦଳୀ, କଦଳୀ ଭାଜିଥିଲେ ବହୁତ ବଢ଼ିଆ ଲାଗିଥାଏ ଆପଣମାନଙ୍କୁ। ଆପଣମାନଙ୍କୁ ସାଧାରେ ରୁଆରେ କେମିତି ଭଜା ଭଲ ଲାଗିଥାଏ ମୋତେ ଟିକେ କମେଣ୍ଟ ମଧ୍ୟ ଜଣାଇବେ। ଏବେ ଭଜାରେ ପକାଇଦେବା ଲୁଣ ହଳଦୀ, ପତ୍ର ଅନୁସାରେ ପକାଇବେ। ଲୁଣ ଆଡ଼ କରିଦେଇଛି, ଏବେ ହଳଦୀ ଗୁଣ୍ଡ ଆଡ଼ କରିଦେବ। ହଳଦୀ ପକାଇଦେଲି, ତାକୁ ପକାଇ ଘୋଡ଼େଇ ଦେବା ଟିକେ ସମୟ ପାଇଁ, ତାପରେ ଭଜା ରେଡ଼ି ହୋଇଯିବ। ମୋର ଖେଚେଡ଼ି ଆଉ ଭଜା କମ୍ପ୍ଲିଟ୍ ହୋଇଗଲାଣି, ତାପରେ ଡାଲମାଟା ବି ସିଝି ସାରିଲାଣି। ଆଉ ଏବେ ଡାଲମାଟାକୁ ବଖାରି ଦେବା। କ'ଣ କ'ଣ ପକାଉଛି ଦେଖନ୍ତୁ, କଡ଼େଇ ବସାଇ ଦେଇଥିଲି ଗରମ ହେବା ପାଇଁ, ଏବେ ତେଲ ପକାଇଦେବା। ତାପରେ ତେଲଟା ଟିକିଏ ଗରମ ହୋଇଯାଉ, ତା ଦେହରେ ଫୁଟଣ ରଖିଛି ପକାଇଦେବା। ଟଣାଟା ନା ଫୁଟିଗଲେ ଏବେ ଡାଲମା ଦେଖନ୍ତୁ କେମିତି ବଢ଼ିଆ ମାର୍କେ ସିଝି ଯାଇଛି ସବୁ ଡାଲି ହେରିକା। ଆଉ ତାକୁ ପକାଇଦେବା। ତା'ପରେ ଦେଖନ୍ତୁ ଭଜାଟା ବି ଆପଣଙ୍କୁ ଦେଖାଉଛି, ଭଜାଟା ନା ଭାଜିକି ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଜିରା ଲଙ୍କା ଗୁଣ୍ଡ ପକାଇଲେ ଟିକିଏ ଟେଷ୍ଟ ଲାଗିଥାଏ। ଆଉ ଖେଚେଡ଼ିଟା ବି ପୁରା କମ୍ପ୍ଲିଟ୍ ହୋଇଯାଇଛି, ବଢ଼ିଆ ମାର୍କେ ଦେଖନ୍ତୁ। ଟିକିଏ ନା ଅଧା ଘୋଡ଼େଇକି ରଖିଛି କାରଣ ଜାଉ ହୋଇଯିବ, ଯେହେତୁ ତା'ର ପେଜ ଗଳା ହେଉନି ନା ସେଥିପାଇଁକା। ଫୁଟଣଟା ବି ଫୁଟି ଆସିଲାଣି, ଫୁଟଣ ଫୁଟିଗଲେ ଡାଲମାଟା ପକାଇଦେବା। ଏବେ ଡାଲମାଟା ପକାଇ ଦେଇଛି, ତାକୁ ଟିକିଏ ଘାଣ୍ଟିଦେବା, ତାକୁ ଟିକିଏ ସମୟ ଫୁଟିବା ପାଇଁକା ଛାଡ଼ିଦେବା। ତା'ପରେ ଟିକିଏ ଫୁଟିଲା ପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ହେଲା, ଆମର ପ୍ରିପେୟାର ହୋଇଯିବ ଡାଲମା। ଦେଖନ୍ତୁ ଡାଲମାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜିର ତ କ'ଣ ରୋଷେଇ କଲି ଦେଖିଲେ ଆପଣମାନେ, ଆଜି ରଥଯାତ୍ରା ସ୍ପେଶାଲରେ ଖେଚିଡ଼ି, ଅଧା ଆଙ୍ଗୁ ଖେଚିଡ଼ି ଆଉ ଡାଲମା, ତା'ପରେ ଭଜା ସବୁ ପରିବା ପକାଇକି ଭାଜିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ରୋଷେଇ କି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ତାହେଲେ ମୋର ଭିଡ଼ିଓର ସବୁ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ରହିଲି ଫ୍ରେଣ୍ଡସ୍, ବାଏ। ଦେଖା ହେବ ଆପଣଙ୍କ ଗୋଟେ ନେକ୍ସଟ ବ୍ଲଗ୍ରେ।